ବୈକୁଣ୍ଠପୁରକୁ ଗଜ ଏଣ୍ଟ୍ରି କରୁଛି, ଦେଖିଲା ଡାହାଣ ପଟେ ଗୋଟେ କୁମ୍ଭୀରର ଛବିଟିଏ ମରା ହେଇଛି ଆଉ ଲେଖା ହେଇଛି, ୟା ଜନ୍ମ ଏତେ ଆଉ ତିରୋଧାନ ଏତେ। ଗଜ ରାଗିଗଲା, କହିଲା, ଇଏ କ'ଣ? ମୁଁ ଭକ୍ତ, ଅଥଚ ମତେ ଯିଏ ଆଘାତ ଦେଇଛି, ମତେ ଯିଏ କଷ୍ଟ ଦେଇଛି, ତା ଫଟୋ ଲାଗିଛି ପୁଣି ଏ ବୈକୁଣ୍ଠରେ। କିଛି ବାଟ ଯାଇକି ଆଗକୁ ପଚାରିଲା, କହିଲା, ଭାଇ, ଏଠି ଏମିତି କିଛି କୁମ୍ଭୀର ଅଛନ୍ତି କି? ଲୋକ କହିଲେ, ତାକୁ ଏମିତି ସେମିତି କୁମ୍ଭୀର ବୋଲି କୁହନି ନା, ଆଉ ନା ସେ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ, ଶ୍ରେଷ୍ଠ କୁମ୍ଭୀର ସିଏ। ଗଜ ଏବେ ଚାଲିଲା, କହିଲେ, ଏବେ ମୁଁ ଯିବି, ଏଇ କଥା ଭଗବାନ ବିଷ୍ଣୁଙ୍କୁ ପଚାରିବି। ଗଜ ଯାଇ ପହଞ୍ଚିଲା ଭଗବାନଙ୍କ ପାଖରେ। ଭଗବାନ ଗଜକୁ ଦେଖୁ ଦେଖୁ ଆପଣଙ୍କର ସିଂହାସନ ଛାଡ଼ିଦେଲେ। କହିଲେ, ଗଜ, ମୋର ପରମ ଭକ୍ତ, ଆସ ଆସ, ଏଠି ବସ। ଗଜ କହିଲା, ହେ, ଆପଣଙ୍କ ପାଖରେ ମୁଁ କ'ଣ ବସିବି? ଆପଣଙ୍କ ପାଖରେ ବସିବାକୁ ମୋର ଅଣୁମାତ୍ର ଇଣ୍ଟରେଷ୍ଟ ନାହିଁ। ଭଗବାନ କହିଲେ, କାହିଁକି? ନା, ଆପଣ କୋଉ ଠିକ ଲୋକ କି? ଆପଣ ଯାହା କରନ୍ତି ସବୁବେଳେ ଭୁଲ ହିଁ କରିଥାନ୍ତି। ଆପଣ କୋଉଦିନ ଠିକ କାମ କରିଥିଲେ? ଆପଣ ଯାହା କରିଛନ୍ତି ଭୁଲ ହିଁ କରିଛନ୍ତି। ଭଗବାନ କହିଲେ, ଆରେ, ମୋର ଭୁଲ କ'ଣ ସେ କଥା ତ ମତେ କହ ଗଜ। ମୁଁ ମୋ ଭକ୍ତ, ତୁ ଭକ୍ତ ହୋଇ ଭଗବାନଙ୍କୁ ନିନ୍ଦୁଛୁ।